ଶିଶୁଙ୍କ ପ୍ରତି ବଢୁଛି କରୋନା ବିପଦ। ଗୋଟିଏ ଦିନରେ ଏସ୍ସିବିରେ ଦୁଇ ଆକ୍ରାନ୍ତ ଶିଶୁଙ୍କ ମୃତ୍ୟୁ। ପ୍ରସ୍ତୁତ ଅଛନ୍ତି ତ ରାଜ୍ୟ ସରକାର, ସଜଡ଼ା ହୋଇଛି ତ ଭିତ୍ତିଭୂମି। ଗତ ଗୋଟିଏ ସପ୍ତାହରେ ଅଠର ବର୍ଷ ବୟସ ଭିତରେ ଚିହ୍ନଟ ହୋଇଥିବା ପଜିଟିଭ୍ କେସ୍ ଉପରେ ନଜର ପକାନ୍ତୁ। ମେ କୋଡ଼ିଏରେ ଶହେ ଷୋହଳ, ମେ ଏକୋଇଶରେ ଶହେ, ମେ ବାଇଶରେ ଶହେ ଏକ, ମେ ତେଇଶରେ ଅଶୀ, ମେ ଚବିଶରେ ଶହେ ଏକତିରିଶ, ମେ ପଚିଶରେ ଶହେ ତିରିଶ, ମେ ଛବିଶରେ ଶହେ ଛଅ। ଗତ ସାତ ଦିନ ଭିତରେ ରାଜ୍ୟରେ ଅଧିକାଂଶ ଦିନରେ ଶିଶୁ ସଂକ୍ରମଣର ଗ୍ରାଫ ଶହେ ଉପରେ ରହିଛି। ଏଭଳି ସ୍ଥିତିରେ ଆଜି ମୟୂରଭଞ୍ଜର ପାଞ୍ଚ ମାସର ଶିଶୁ ଓ କଟକ ଜିଲ୍ଲାର ବାର ଦିନର ଶିଶୁ ମୃତ୍ୟୁ କରୋନାରେ ଶିଶୁଙ୍କ ପ୍ରତି ଥିବା ବିପଦ ଆଶଙ୍କାକୁ ବଢ଼ାଇଛି। ମିଳିଥିବା ସୂଚନା ଅନୁସାରେ କୋହଡ଼ି ଯୋଗୁଁ ଗୁରୁତର ଥିବା ଏହି ଦୁଇ ଶିଶୁଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟପକ୍ଷରେ ମେଡିକାଲ ଅଧୀକ୍ଷକ କହିଛନ୍ତି ଦୁଇ ଶିଶୁଙ୍କ କୋଭିଡ ଜନିତ ମୃତ୍ୟୁକୁ ଅନୁଧ୍ୟାନ କରାଯାଉଛି। ମାନେ ଯୋଉ ମୃତ୍ୟୁ ହୋଇଛନ୍ତି ସେମାନେ ତ ଗୁରୁତର ହେଇକିରି ଆସିଥିଲେ, କୋଭିଡ ପଜିଟିଭ ବାହାରିଥିଲା, କିନ୍ତୁ କୋଭିଡ ଜନିତ ମୃତ୍ୟୁକୁ ନେଇ ସେଇଟା ଡାକ୍ତରମାନେ ଏପର୍ଯ୍ୟନ୍ତ ତାଙ୍କର ଡେଥ୍ ଡିକ୍ଲେୟାର ଫର୍ମରେ ସେଇଟା ମୁଁ ଏକ୍ଜାକ୍ଟଲି ତ କହିପାରିବିନି, କିନ୍ତୁ କୋଭିଡ ଥିଲା, ତା ସାଙ୍ଗରେ ଅନ୍ୟାନ୍ୟ ଆନୁଷଙ୍ଗିକ ବି ଥିଲା ଡିଜିଜ୍। ସେପଟେ ପାର୍ବଣର ଆଗମନ କରୋନା ସଂକ୍ରମଣ ନେଇ ଚିନ୍ତା ବଢ଼ାଇଛି। ତୃତୀୟ ଲହରରେ ଶିଶୁଙ୍କ ପ୍ରତି ବିପଦ ସହ ଅଧିକ ସଂକ୍ରମଣର ଆଶଙ୍କା ଥିବାରୁ ପୂଜା ପାଇଁ କଡ଼ାକଡ଼ି ନିର୍ଦ୍ଦେଶାବଳୀ ଜାରି କରାଯାଇପାରେ। ସର୍ଭିଲାନ୍ସ ଓ କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ ଦିଆଯିବା ସହ ରାଜ୍ୟର ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ମୋଟା ଶିଶୁଙ୍କ ପ୍ରତି ଅଧିକ ବିପଦ ରହିଛି ବୋଲି ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ନା, ଭାରତ ସରକାରଙ୍କ ତରଫରୁ ଦିଆଯାଇଛି ଯେ ପାର୍ବଣ ଟାଇମ୍ରେ ଆମେ ଆମର କୋଳ କଟକଣା ଜାରି ରଖିବା ଦରକାର, ସୋସିଆଲ ଡିଷ୍ଟାନ୍ସିଂ ଯାହା ଅଛି ତାକୁ ମାନିବା ଦରକାର। ତେଣୁ ସରକାରଙ୍କ ତରଫରୁ ନିଶ୍ଚୟ ଭାରତ ସରକାର ଗାଇଡ଼ଲାଇନ୍ ଅଛି, ସରକାର ଇନପୁଟ୍ ନେଉଛନ୍ତି, ତା ଭିତରେ ଦେବେ, ସରକାର ଗାଇଡ଼ଲାଇନ୍ ଦେବେ। ଆମେମାନେ ଭଲ ଭାବରେ ଜାଣିଛନ୍ତି ଆମର ସୋସିଆଲ ଡିଷ୍ଟାନ୍ସିଂ ଇଜ୍ ଏ ମେଜର ଫ୍ୟାକ୍ଟର, କଂଗ୍ରିଗେସନ ଆମେ କରିବା ନାହିଁ ସେଟା ଗୋଟେ ମେଜର ଫ୍ୟାକ୍ଟର। ଅଲ୍ ଟାଇପ୍ ଅଫ୍ ଗ୍ୟାଦରିଂସ ଉପରେ ଆମକୁ ପୁରା ଷ୍ଟ୍ରିକ୍ଟ କଣ୍ଟ୍ରୋଲ ରଖିବାକୁ ପଡ଼ିବ, କିନ୍ତୁ ସେମାନେ କହୁଛନ୍ତି ହସ୍ପିଟାଲାଇଜେସନ ସମ୍ଭାବନାରେ ସେମାନଙ୍କର ପିଲାଙ୍କ କେସ୍ରେ ବହୁତ କମ୍, 0.2 to 1.9, ମାନେ ହଜାରେ ପିଲାଙ୍କ ଭିତରେ ଯଦି ପଜିଟିଭ୍ ଅଛନ୍ତି 2 to 19 ଜଣ ଆଡମିସନ୍ ନେବେ, ଆଉ ଡେଥ୍ର ଏନିଥିଂ ବିଟୱିନ୍ 0 to 0.03, ମାନେ 10,000ରେ 3 ଜଣଙ୍କର ଡେଥ୍ ହେବ। ସରକାରୀ ତଥ୍ୟ ଅନୁସାରେ 2020ରେ କୋଭିଡ ଯୋଗୁଁ 18 ବର୍ଷ ବୟସ ଭିତରେ ସମୁଦାୟ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2021ରେ ଅଗଷ୍ଟ 16 ସୁଦ୍ଧା 23 ଜଣଙ୍କ ମୃତ୍ୟୁ ହୋଇଛି। ପୂର୍ବରୁ ସତର୍କ ନହେଲେ ଆଗକୁ ସ୍ଥିତି ଭୟାବହ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ରୋଶନ ରଥ ଓ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।